ବିକ୍ରିର ସମ୍ମୁଖୀନ ଚାଷୀ, ମୁଣ୍ଡରେ ହାତ ଦେଇ ବସିଛି ଋଣଗ୍ରସ୍ତ ଚାଷୀ, ଦୁଇ ପଇସା ରୋଜଗାର କରିବା ବଦଳରେ ସହିବାକୁ ପଡ଼ୁଛି କ୍ଷତି, ହାତୀ ଉପଦ୍ରବ ଯୋଗୁଁ ନାଚାର, ଏପଟେ ସରକାରୀ ସହାୟତା ଶୂନ। ମୟୂରଭଞ୍ଜ ଜିଲ୍ଲା ସାଧାରଣତଃ ଏକ ଆଦିବାସୀ ବହୁଳ ଜିଲ୍ଲା, ଜିଲ୍ଲାରେ ରୋଜଗାରର ସେମିତି କିଛି ପନ୍ଥା ନଥିବା ବେଳେ ଅନେକ ଲୋକ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। କିନ୍ତୁ କରଞ୍ଜିଆ ବ୍ଲକ ବାଟପଳସା ଗ୍ରାମର ଜଣେ ଯୁବଚାଷୀ ଚାକିରି ପଛରେ ନ ଗୋଡ଼ାଇ ଚାଷକୁ ଆପଣାଇଥିଲେ, ଭାବିଥିଲେ ଚାଷ କରି ଦୁଇ ପଇସା ରୋଜଗାର କରିବେ। ସେଥିପାଇଁ ନାକୁଡ଼ା ଗ୍ରାମରେ କରିଥିଲେ ଏକର ଏକର ଜମିରେ ବୋଇତାଳୁ ଚାଷ, ମୁଣ୍ଡ ଛାଳ ତୁଣ୍ଡରେ ମାରି ଭଲ ଫସଲ ମଧ୍ୟ ଫଳାଇଛନ୍ତି। ହେଲେ ହାତୀ ଉପଦ୍ରବ ଯୋଗୁଁ ଭୟରେ ଫଳ ପାଚିବା ପୂର୍ବରୁ ବିକ୍ରି କରିବାକୁ ପଡ଼ୁଛି। ବିଶେଷ କରି ବେଙ୍ଗଲ, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଚାଷୀମାନେ ଆସି କଞ୍ଚା ଫଳକୁ ହୋଲସେଲ୍ ଦରରେ ନେଇଯାଉଛନ୍ତି। ତେବେ ମାର୍କେଟ ରେଟ୍ ସେମିତି କିଛି ନଥିବାରୁ ଅତି ଶସ୍ତା ଦରରେ ବିକ୍ରି କରିବାକୁ ପଡ଼ୁଛି। ଆମର ଏବେ ତ ବହୁତ କମ୍, ଆମ ଚାଷୀ ହିସାବରେ ଆମେ ଗୋଟେ ମାନେ ଭଲ ରେଟ୍ ଗୋଟେ ମିଳୁନାହିଁ ଆମକୁ। 6 ଟଙ୍କା 7 ଟଙ୍କା ରେଟ୍ରେ ଆମେ ଦେଉଛୁ, ଏସବୁ ବାହାରକୁ ଯାଉଛି ଗାଡ଼ି, ୱେଷ୍ଟ ବେଙ୍ଗଲରୁ ଆସିଛି ଗାଡ଼ି, ଆଉ ଆମେ କଟକ ଭୁବନେଶ୍ୱର ବ୍ରହ୍ମପୁର ସମ୍ବଲପୁର ଅନୁଗୁଳ ସବୁ ଏରିଆକୁ ଯାଉଛି। ଆଉ କିନ୍ତୁ ଆମେ ଏତେ ପାଠଶାଠ ପଢ଼ିକି ଆମେ ଲାଷ୍ଟରେ ଆମେ ଚାଷ କଲୁ, ଚାଷ କଲା ପରେ ବି ଆମେ ଦୁଇ ପଇସା ପାଇବି ବୋଲି ଏଇଠି ପୁଣି ହାତୀ ଫାତୀ ଆମର ମାଡ଼ି ଚକଟି ଦୋଳିକି ପୁଣି ବହୁତ ନଷ୍ଟ କରିଦେଇଛନ୍ତି। ହାତୀ ତ ଡେଲି 20-22 ପୋଷିଲେ, ସରକାର ଫରେଷ୍ଟ ବାଲା କହିଲେ ବି ଶୁଣୁନାହାନ୍ତି, ରେଞ୍ଜର କହିଲେ ଶୁଣୁନାହାନ୍ତି, ଆମେ ନିଜେ ଆସିକି ମଶା ମାଛି ଆଖିକି ଇଏ କରୁଛୁ। ସାର ବସ୍ତା ହେଲାଣି 2000 ଟଙ୍କା, ମଜୁରୀ ହେଲାଣି ଏତିକି, ଟ୍ରାକ୍ଟର ଭଳିଆ ଏତିକି, କୁଆଡ଼େ ଆଣିବୁ ଇଏ କରିବି? ଏଠି 100 ଏକର ଗ୍ରୁପ ଲୋନ୍ ଆଣିକି କରୁଛୁ। ଗ୍ରାମର 500-600 ଲୋକଙ୍କୁ ଏହି ଚାଷ କାମରେ ଲଗାଇ ସେମାନଙ୍କୁ ଦୁଇ ପଇସା ଦେବା ସହିତ ନିଜେ ରୋଜଗାରକ୍ଷମ ହେବା ଆଶାରେ ଥିଲେ ଡବ୍ଲେଶ ପାତ୍ର। ଗତବର୍ଷ 12-13 ଟଙ୍କା କେଜିରେ ବିକ୍ରି କରି ବେଶ ଦୁଇ ପଇସା ଲାଭ ପାଇଥିଲେ, କିନ୍ତୁ ଏ ବର୍ଷ ହାତୀଙ୍କ ଯୋଗୁଁ କଞ୍ଚା ଥିବା ଅବସ୍ଥାରେ ବିକ୍ରି କରିଦେଉଛନ୍ତି ଅତି ଶସ୍ତା ଦରରେ। ଗ୍ରୁପ ଲୋନ୍ ଜରିଆରେ ଲୋକଙ୍କଠାରୁ ଧାର କରଜ କରି ଚାଷ କରିଥିଲେ, ଏବେ ଲୋନ୍ ଶୁଝିବାକୁ ଚିନ୍ତା। ବନ ବିଭାଗ ଯଦି କ୍ଷତିପୂରଣ ସହାୟତା ରାଶି ଦିଅନ୍ତେ ତେବେ ଉପକାର ହୁଅନ୍ତା ବୋଲି ପ୍ରକାଶ କରିଛନ୍ତି। ଏଇ ଏରିଆରେ ବହୁତ ଭଲ ଚାଷ ହୁଏ, କିନ୍ତୁ ଏ ବର୍ଷ ହାତୀ ଯୋଗୁଁ ସେମାନେ ସବୁ କାନ୍ଦୁଛନ୍ତି। ଏମିତି ଏଇ ମାଲ ଆମର ଚଳିବା କଥା ନୁହେଁ, ଏଇ ପାଚଲା ମାଲ ଛଡ଼ା ଆମର କଞ୍ଚା ମାଲ ଚାଲୁନି, କିନ୍ତୁ ଆମେ ଚାଷୀକୁ ବଞ୍ଚିବା ପାଇଁ ମାନେ ଯାହା ରିକ୍ସ ନେଇକି ଯାଉଛୁ। ଆମର ଟ୍ରାନ୍ସପୋର୍ଟିଂ 3 ଟଙ୍କା କିଲୋ, ମାନେ 3000 ଟଙ୍କା ଟନ୍ ଭଡ଼ା, ଆଉ ମାଲ ରେଟ୍ ହେଉଛି 5.5 ଟଙ୍କା, ଆଉ ଆମର ବିକ୍ରି 9 ଟଙ୍କା 8 ଟଙ୍କା ଏମିତି ବିକ୍ରି ହେବ। ଏଇଟା ଏଇଟା ଆମର ଗାଡ଼ିରେ 30-40 ହଜାର ଲୋକସାନ ନିଶ୍ଚିନ୍ତ, ତଥାପି ଚାଷୀକୁ ବଞ୍ଚିବା ଦରକାର। ଆମର ଏଇଠି 700 ଏକର ହେଇଛି, ଆଉ ଗୋଟେ ଜାଗାରେ 900 ଏକର ହେଇଛି। ଲାଭ ହେବନି ଆଜ୍ଞା, ଲାଭ ହେଇଥାନ୍ତା ଆଉ 8 ଦିନ ଥିଲେ, ପାକିଳି ଥିଲେ ମାଲ ସବୁ ଏକା ସାଙ୍ଗରେ ବିକ୍ରି ହେଇଥାନ୍ତା। ବର୍ତ୍ତମାନ କଞ୍ଚା ରହିଯାଉଛି ବାଡ଼ିରେ, ବହୁତ ନଷ୍ଟ ହେଇଯାଉଛି, ଆଉ ଏଇ ଯେଉଁ ମାଲ ଶସ୍ତାରେ ବିକ୍ରି ହେଉଛି କଞ୍ଚାଳିଆ ପାଟି ନେଉନାହାନ୍ତି। ସେ ହାତୀ ସହାୟତା, ଏଇ ସହାୟତା ଗୁଡ଼ା ଯଦି ମିଳନ୍ତା ଆମକୁ ଖୁସି ଲାଗନ୍ତା। ଆଉ ଆମକୁ ତ ଏକା ମାନେ ଏହିପରିକା ଚାଷୀ, ଆମେ ଆ ପାଖରୁ ତା ପାଖରୁ ମାନେ ଗ୍ରୁପ ଲୋନ୍ ଏ ଲୋନ୍ ଏଇସବୁ ଆଣିକି ଆମେ ଚାଷ କରୁଛୁ, ତା ଭିତରେ ବି ହାତୀ ନଷ୍ଟ କରୁଛନ୍ତି, ପୁଣି ଗାଈ ବଳଦ ଛେଳି ଗାଁ ଲୋକ ଏହିପରିକା ମାନେ ନଷ୍ଟ ବି କରୁଛନ୍ତି, ଯାହାଫଳରେ ଆମକୁ ବହୁତ କ୍ଷତି ସହିବା ପାଇଁ ପଡ଼ୁଛି। ତେବେ ହାତୀଙ୍କ ପାଇଁ ଚାଷୀ କ୍ଷତି ସହୁଛି, ଆଗକୁ ଚାଷୀଙ୍କ କ୍ଷତିପୂରଣ ଦେବା ସହିତ ଚାଷୀଙ୍କ ମନୋବଳ ବଢ଼ାଇବା ପାଇଁ କ'ଣ ପଦକ୍ଷେପ ନେଉଛି ବନ ବିଭାଗ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।